ଆଜି ଆମେ ଲେଖିବା ଡିସେମ୍ବର ମାସର 19 ତାରିଖର ଇସିସି ଡେର ବୈଠକ ବିବରଣୀ। ବୈଠକ ତାରିଖ 19/12/2024। ସ୍ଥାନ ମନ୍ଦାସାଇ ପାଟଣା ଅଙ୍ଗନବାଡ଼ି କେନ୍ଦ୍ର। ସମୟ ଦିବା 1 ଘଟିକା। ଅଦ୍ୟତା 19/12/2024 ଲିଖ ଦିବା 1 ଘଟିକା ସମୟରେ ମନ୍ଦାସାଇ ପାଟଣା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 3 ରୁ 6 ବର୍ଷର ପିଲାର ଅଭିଭାବକ, ଏନ୍ଏମ୍ ଦିଦି, ଆଶା ଦିଦି, କିଶୋରୀ ଯାଞ୍ଚ କମିଟି, ମାତୃ କମିଟି, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଡିସେମ୍ବର ମାସର ଆଲୋଚ୍ୟ ବିଷୟ ଆସ ଗପଟିଏ ଶୁଣିବା ଓ ମଜା କରିବା। ଇସିସି ଡେରେ ଗପ କହିବାର ଅନେକ ଲାଭ ଅଛି, ଯଥା ଭାଷା ବିକାଶ। ଗପ କହିବା ଦ୍ୱାରା ଭାଷା ବିକାଶକୁ ତ୍ୱରାନ୍ୱିତ କରେ ଏବଂ ଶ୍ରବଣ ଦକ୍ଷତା ବୃଦ୍ଧି କରେ। ଜ୍ଞାନଗତ ବିକାଶ। ଗପ କହିବା ଦ୍ୱାରା ପିଲାମାନେ ମନେ ରଖିବା, ଧ୍ୟାନ ଏବଂ ସମସ୍ୟା ସମାଧାନ ପରି ଜଟିଳ ଜ୍ଞାନ କୌଶଳର ଦକ୍ଷତା ବିକାଶ କରନ୍ତି। ସାମାଜିକ ଏବଂ ଭାବପ୍ରବଣ ଅଭିବୃଦ୍ଧି। ଗପ କହିବା ସାମାଜିକ ଏବଂ ଭାବଗତ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରେ ଏବଂ ପିଲାମାନଙ୍କୁ ସହାନୁଭୂତି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଯୋଗାଯୋଗ। କାହାଣୀ କହିବା ଦ୍ୱାରା ପିଲାମାନେ ସେମାନଙ୍କର ଚିନ୍ତାଧାରା ଏବଂ ଭାବନାକୁ ଯୋଗାଯୋଗ କରିବାରେ ସକ୍ଷମ ହୁଅନ୍ତି। କଳ୍ପନା ଏବଂ ସୃଜନଶୀଳତା। ଗପ କହିବା ଦ୍ୱାରା ପିଲାମାନେ ସେମାନଙ୍କର କଳ୍ପନା ଏବଂ ସୃଜନଶୀଳତା ବ୍ୟବହାର କରିବାକୁ ଉତ୍ସାହିତ ହୋଇଥାନ୍ତି। ଏହାଛଡ଼ା ଗପ ଶୁଣିବା ଦ୍ୱାରା ପ୍ରକୃତି ପରିଭ୍ରମଣ ସୃଜନାତ୍ମକ କଳାକୃତି ପାଇଁ ପ୍ରେରଣା ଦେଇଥାଏ। ସୌନ୍ଦର୍ଯ୍ୟ ଜ୍ଞାନର ବିକାଶ କରାଇଥାଏ, ମସ୍ତିଷ୍କ ବିକାଶରେ ସାହାଯ୍ୟ କରିଥାଏ। ଗପ କହିବା ମଧ୍ୟ ଏକ କୌଶଳ। ଏଥିପାଇଁ ସ୍ୱରରେ ଭାବାବେଶ, ସ୍ୱରକୁ ଜୋର ବା ଧୀର କରିବା, ବିଭିନ୍ନ ପ୍ରକାର ଚିତ୍ର ଥିବା କାର୍ଡ଼ ବ୍ୟବହାର କରିବା ଉଚିତ। ଶିଶୁମାନେ ଗପ ଶୁଣି ଉପଭୋଗ କରିଥାନ୍ତି। ଗପ ଶ୍ରବଣ ଶିକ୍ଷକମାନଙ୍କ ପାଇଁ ଶବ୍ଦ ଓ ବାକ୍ୟ ଗଠନରେ ସଂଶୋଧନ ଆଣିବାରେ ସାହାଯ୍ୟ କରିଥାଏ। ଗଳ୍ପ କଥନର ନିୟମାବଳୀ। ଗଳ୍ପଟି ଆଞ୍ଚଳିକ ଭାଷାରେ ହୋଇଥିବା ଦରକାର। ପିଲାଙ୍କ ମନୋରଞ୍ଜନ କରିପାରୁଥିବା ଭଳି ବିଷୟବସ୍ତୁକୁ ନେଇ, ଯଥା ପଶୁ, ପକ୍ଷୀ, ମାଛ, ଗଛଲତା ବିଷୟରେ ଗଳ୍ପ କୁହାଯିବା ଦରକାର। ଗଳ୍ପର ଭାବ ଅନୁସାରେ ଗଳ୍ପ କହୁଥିବା ଲୋକର ମୁଖର ଭଙ୍ଗୀ, କହିବାର ଶୈଳୀ ଏବଂ ସ୍ୱର ପରିବର୍ତ୍ତନ ହେବା ଦରକାର। ଗଳ୍ପର ବିଷୟବସ୍ତୁରେ ଭୟ ବା ଆତଙ୍କର ଛାପ ରହିବା ଉଚିତ ନୁହେଁ। ଶିଶୁର ସୃଜନଶୀଳତାର ବିକାଶ ପାଇଁ ଗଳ୍ପଟିକୁ ଅଭିନୟ କରି କହିବା ପାଇଁ ଉତ୍ସାହିତ କରିବା ଉଚିତ। ଗଳ୍ପ ପାଇଁ ପ୍ରସ୍ତୁତି। ଗଳ୍ପର ସାରମର୍ମ ବ୍ୟବହାର କରିବା। ପ୍ରଥମେ ବିଷୟ ଉପରେ ଧ୍ୟାନ ଦେବା, ଶବ୍ଦ, ବାକ୍ୟ, ବ୍ୟାକରଣ, ଏହାପରେ ସ୍ୱର ଦିଅ, ଶାରୀରିକ ଭାଷା, ସଂଳାପ ଇତ୍ୟାଦି। ଭୁଲ ହେବ ବୋଲି ଡର ନାହିଁ, ତାହା ସ୍ୱାଭାବିକ। ବିନା ପୁସ୍ତକରେ କହିବାକୁ ଚେଷ୍ଟା କର। ଶିଶୁମାନଙ୍କୁ ଏକତ୍ର କରିବା ଗଳ୍ପ କହିବାର ପ୍ରଧାନ ଦିଗ। ଏଭଳି କରିବା ଦ୍ୱାରା ଶିଶୁମାନେ କେବଳ ଗଳ୍ପ ଶୁଣନ୍ତିନି, ଏଥିରୁ ଅଭିଜ୍ଞତା ମଧ୍ୟ ଅର୍ଜନ କରନ୍ତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।